ବର୍ତ୍ତମାନ ସମୟରେ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଆମ ବିଶ୍ୱରେ ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦେଖିବା ଲାଗି ମିଳୁଛି। ଏତେ ସବୁ ସମସ୍ୟା ମଧ୍ୟରେ ସିଜୋଫ୍ରେନିଆ ଏକ ଭିନ୍ନ ସମସ୍ୟା ଭାବେ ସାମ୍ନାକୁ ଆସିଛି। ତାହେଲେ ଆସନ୍ତୁ ଏହିଭଳି ସମସ୍ୟା କ'ଣ ହୋଇଥାଏ ଜାଣିବା। ସିଜୋଫ୍ରେନିଆ ଏକ ମାନସିକ ସମସ୍ୟା। ଏହି ରୋଗରେ ପୀଡ଼ିତ ଲୋକମାନଙ୍କୁ ସାମାଜିକ ଓ ବ୍ୟବସାୟିକ କ୍ଷେତ୍ରରେ କାମ କରିବା ଲାଗି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସିଜୋଫ୍ରେନିଆ ଡିଜର୍ଡର ଏକ ବଡ଼ ସମସ୍ୟା ବୋଲି କୁହାଯାଏ। ଏହି ସମସ୍ୟାରେ ବିଶ୍ୱରେ ପ୍ରାୟ 20 ଲକ୍ଷ ଲୋକ ପୀଡ଼ିତ ଅଛନ୍ତି। ପ୍ରାୟତଃ ଟିନେଜ୍ ବୟସର ପିଲାମାନେ ଏହି ଡିଜର୍ଡର ସମ୍ମୁଖୀନ ହେଉଛନ୍ତି। ସିଜୋଫ୍ରେନିଆ ଏକ ଗ୍ରୀକ୍ ଭାଷା। ଏହାର ମାନେ ସ୍ପ୍ଲିଟ୍ ମାଇଣ୍ଡ ହୋଇଥାଏ। ଏଥିରେ ହାଲୁସିଲେସନ୍ ବା ଭ୍ରମ ଭଳି ସ୍ଥିତି ତିଆରି ହୋଇଥାଏ। ଏହି କାରଣରୁ ଏହି ରୋଗରେ ପୀଡ଼ିତ ଅନେକ ଲୋକ ସୋସିଆଲ୍ ଇଣ୍ଟରାକ୍ସନ୍ କରିପାରନ୍ତି ନାହିଁ ଏବଂ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସିଜୋଫ୍ରେନିଆ। ସିଜୋଫ୍ରେନିଆରେ ପୀଡ଼ିତ ଲୋକମାନଙ୍କୁ ସଠିକ୍ ଭାବେ ଏହି ବିଷୟରେ ଜଣା ନଥିବା କାରଣରୁ ଲୋକମାନେ ଏହାକୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରିନିଅନ୍ତି। ହେଲେ ଏହା ଏକ ମାନସିକ ଡିଜର୍ଡର ହୋଇଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଖୁସିର ମାହଲରେ ରହିବା, ଥେରାପି ଓ ମେଡିସିନ୍ ଦ୍ୱାରା ଏହି ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ। ତେବେ ସମୟ ମଧ୍ୟରେ ଏହି ରୋଗର ଲକ୍ଷଣ ଚିହ୍ନିବା ସହ ଚିକିତ୍ସା ମଧ୍ୟ ଜରୁରୀ ହୋଇଥାଏ। ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବା ସହ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଏହି ସମସ୍ୟାର କାରଣ କ'ଣ ହୋଇଥାଏ ଓ ଏହାର ଲକ୍ଷଣ କ'ଣ ହୋଇଥାଏ। ସିଜୋଫ୍ରେନିଆ ସମସ୍ୟା କ'ଣ ହୋଇଥାଏ। ସିଜୋଫ୍ରେନିଆ ସମସ୍ୟାରେ ପୀଡ଼ିତ ଯଦି ଏକ ପିଲା ହୋଇଥାଏ ତାହେଲେ ତା ମଧ୍ୟରେ ଏହି ଲକ୍ଷଣ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। କାରଣ କିଛି ଲୋକ ଏହାକୁ ପିଲାଙ୍କ ବୟସ ଯୋଗୁଁ ଏପରି ସମସ୍ୟା ହୋଇଥାଏ ବୋଲି ଭାବିଥାନ୍ତି। ଏହି ସମସ୍ୟାରେ ପୀଡ଼ିତ ବ୍ୟକ୍ତି ସେ ପୁଅ ହେଉ କିମ୍ବା ଝିଅ ସମାଜଠାରୁ ଦୂରେଇବା ପାଇଁ ଲାଗିଥାନ୍ତି। ଏହାସହ ସେହି ଲୋକମାନେ ଅନ୍ୟାନ୍ୟ ଲୋକଙ୍କ ପ୍ରତି ସେମାନଙ୍କ ବ୍ୟବହାର ମଧ୍ୟ ବଦଳାଇବାକୁ ଆରମ୍ଭ କରିଥାନ୍ତି। ଏହା ବ୍ୟତୀତ ସେହି ଲୋକ ଛୋଟ ଛୋଟ କଥାରେ ସନ୍ଦେହ କରିଥାନ୍ତି ଏବଂ ଏକୁଟିଆ ଥିବାବେଳେ ନିଜକୁ ସୁରକ୍ଷିତ ଅନୁଭବ କରିଥାନ୍ତି। ଏହିଭଳି ଅନେକ ସମସ୍ୟା ମଧ୍ୟ ହୋଇଥାଏ। ଏହାର କାରଣ କ'ଣ ହୋଇଥାଏ? ଏହି ସମସ୍ୟାର କୌଣସି ସ୍ପଷ୍ଟ କାରଣ ହୋଇନଥାଏ, ଯେପରି ଡ୍ରଗ୍ସ, ଅଧିକ ମଦ୍ୟପାନ କରିବା, ଚିନ୍ତାରେ ରହିବା, ଜେନେଟିକ୍ କିମ୍ବା ମସ୍ତିଷ୍କ ସହିତ ଜଡ଼ିତ କୌଣସି ସ୍କ୍ରିନିଂ ରୋଗ ହେତୁ ଏହିପରି ସମସ୍ୟା ହୋଇଥାଏ। ସିଜୋଫ୍ରେନିଆର ମାନସିକ ଲକ୍ଷଣଗୁଡ଼ିକ କ'ଣ ହୋଇଥାଏ? ସିଜୋଫ୍ରେନିଆ ମାନସିକ ଲକ୍ଷଣ ବିଷୟରେ କହିଲେ, ଏଥିରେ ବ୍ୟକ୍ତି ଏକା ରହିବା ଲାଗି ପସନ୍ଦ କରିଥାଏ, ଲୋକଙ୍କଠାରୁ ଲୁଚି ରହିଥାଏ, ଭିଡ଼ ସ୍ଥାନକୁ ଯିବାକୁ ଡରିଥାଏ, ଭ୍ରମରେ ରହିଥାଏ ଓ ଅଜବ ଜିନିଷ ଅନୁଭବ କରିଥାଏ। ଏହି ପରିସ୍ଥିତିରେ ନିଜ ଇମୋସନ୍କୁ ମଧ୍ୟ ଠିକ୍ ଭାବେ ବୁଝିପାରେ ନାହିଁ ଏବଂ ଲାଇଫ୍ରେ ସବୁବେଳେ ଏକା ରହିବାକୁ ପସନ୍ଦ କରିଥାଏ। ସିଜୋଫ୍ରେନିଆ କ'ଣ ହୋଇଥାଏ ଓ ଏହାର ସାମାଜିକ ଲକ୍ଷଣ କ'ଣ? ଏହି ସମସ୍ୟା ଯୋଗୁଁ ଖାଦ୍ୟ ଖାଇବାରେ ପରିବର୍ତ୍ତନ ହୋଇଥାଏ, ମୁହଁ ଶୁଖିଯାଇଥାଏ, ଓଜନ କମ୍ ହେବାକୁ ଲାଗିଥାଏ, ପ୍ରତିଦିନ ଠିକ୍ ଭାବେ କାମ ନ କରିବା ଭଳି ସମସ୍ୟା ହୋଇଥାଏ। ଏହିସବୁ ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ, ନଚେତ୍ ଅନେକ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି। ଏହାର ପରୀକ୍ଷା ଓ ଚିକିତ୍ସା କ'ଣ? ଏହି ସମସ୍ୟା ପାଇଁ କିଛି ସଠିକ୍ ଚିକିତ୍ସା ନାହିଁ। ଏଥିପାଇଁ ଡାକ୍ତରମାନେ ରୋଗୀର ମେଡିକାଲ ହିଷ୍ଟ୍ରି, ମାନସିକ ସ୍ଥିତି, ସାମାଜିକ ଫ୍ୟାକ୍ଟର, ଲକ୍ଷଣ ଅନୁସାରେ ଚିକିତ୍ସା କରିଥାନ୍ତି। ପରିବାର ଲୋକ ବା ପ୍ରିୟ ଲୋକଙ୍କ ସହଯୋଗ, ସେମାନଙ୍କ ପ୍ରତି ଅନ୍ୟମାନଙ୍କ ବ୍ୟବହାର, ଥେରାପି ଓ ମେଡିସିନ୍ ଦ୍ୱାରା ଏହି ସମସ୍ୟାର ନିୟନ୍ତ୍ରଣ କରାଯାଏ। ଏହାସହ ନିଶାଦ୍ରବ୍ୟ, ଧୂମପାନ ଭଳି ଜିନିଷରୁ ଏହି ରୋଗୀଙ୍କୁ ଦୂରାଇ ରଖିବା ଜରୁରୀ ହୋଇଥାଏ। ରିପିଟ୍, ନଚେତ୍ ଆଗକୁ ଯାଇ ଅନେକ ବଡ଼ ସମସ୍ୟାର ସାମ୍ନା କରିପାରନ୍ତି। ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।